ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ସେ ଗୋଟେ ଡିସିସନ୍ ଦେଲେ କି ଏୟାରଫୋର୍ସ ୟୁଟିଲାଇଜ୍ ହେବ କେବେ ଜଣେଇଲେ ସାର୍ ଘରେ ସରିଲା ପରେ ଆଫ୍ଟର 26 July ଯେବେ ସବୁ ଡିକ୍ଲେୟାର ହେଇଗଲା ଡର ଲାଗୁଥିଲା 2500 ଘଣ୍ଟା ଲମ୍ବା ଫାଇଟର ପ୍ଲେନ୍କୁ ଚଲେଇବାର ବି ଆପଣ ସେ ସଫଳତା ବି ଆପଣଙ୍କ ପାଖରେ ଅଛି ଜୟ ଜଗନ୍ନାଥ ଜଗା କାଳିଆ ଅଛନ୍ତି ଆମକୁ ଦେଖିବାକୁ ଡେଞ୍ଜର ଥିଲା ଡେଞ୍ଜରକୁ ଓଭରକମ୍ କରିକି ପ୍ଲାନ୍ କରିକି ଇନୋଭେଟିଭ୍ ଟାକ୍ଟିକ୍ସ ନେଇକରି ତାଙ୍କୁ ଆଟାକ୍ କଲୁ ପିଟି ଆଟାକ୍ ହେଲା ଦେଖନ୍ତୁ କେମିତି ବମିଂ ହେଉଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଇଏ ଟାଇଗର ହିଲ୍ ଦଖଲ କେମିତି ହେଇଥିଲା ଏବଂ ସାର୍ ତାର ଗୋଟେ ବଡ଼ ପାର୍ଟ ଥିଲେ ମେରେ ବତନ କେ ଲୋଗୋ जरा आँख में भर लो पानी जो शहीद हुए हैं उनकी जरा याद करो कुर्बानी कारगिल विजय दिवस रो एक्सक्लूसिव ओडिया बीर कारगिल हीरो आज राति 10:00 रे